ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଶାନ୍ତି ନିଦ୍ରାରେ ଉଠିଲା ପରେ ମା ଝିଅଙ୍କର ଭାଳେଣି ପଡ଼ିଲା। ଟ୍ୟୁସନ୍ ତ ଛୁଟି, ସନ୍ଧ୍ୟାବେଳଟା କେମିତି ଏନ୍ଜୟ କରାଯିବ? ସଡନ୍ ମୋ ମାଉସୀ ମାନେ ଆଲପିର ସାନ ଆଈଙ୍କର କଲ୍ ଆସିଲା ଯେ ଶୀଘ୍ର ମା ଝିଅ ଦୁଇ ଜଣ ରେଡ଼ି ହେଇଗଲୁ ତାଙ୍କ ଘରକୁ ଯିବା ପାଇଁ। କଥାରେ ନାହିଁ, ମନ ଖୋଜୁଥିଲା ଯାହା, ଦୈବ ବତେଇଲା ତାହା। ସେ ଯାହା ହେଉନା କାହିଁକି, ଦୀର୍ଘ ସମୟର ଯାତ୍ରା ପରେ ଆମେ ମା ଝିଅ ପହଞ୍ଚିଗଲୁ ମାଉସୀଙ୍କ ଘରେ। ଆପଣମାନେ ଭାବୁଛନ୍ତି କି ମୋ ମାଉସୀଙ୍କ ଘର ଏଠୁ ବେଶୀ ଦୂର? ଜମା ନାହିଁ। ମାତ୍ର ମୋ ମାଉସୀଙ୍କ ଘର ଏଠୁ 10 ମିନିଟ୍ର ଡିଷ୍ଟାନ୍ସ। ସେଠି ପହଞ୍ଚିଲା ପରେ ଆଲପିର ଭେଟ ହେଇଗଲା ତାର କୁନି ମାମୁଁ ସହିତ, ମାନେ ମୋ ମାଉସୀଙ୍କର ସାନ ପୁଅ ଆଉ ମୋର ବାଳୁଙ୍ଗା ସାନ ଭାଇଟେ। ଆଲୋ, ଇଏ କ'ଣ? ଟ୍ୟୁସନ୍ ମିସ୍ ଆସିବାକୁ ମାତ୍ର 10 ମିନିଟ୍ ଅଛି ଆଉ ଏବେ ସାର୍ ବସିକି ଚଟାପଟ ହୋମୱାର୍କ ସବୁକୁ ଖାତାରେ ଗାରେଇ ଦେଉଛନ୍ତି। ତାପରେ ମୋ ମାଉସୀ ଡାକିଲେ ଆଉ ସୁନ୍ଦର କଣ୍ଟେନର ଦୁଇଟା ମୋତେ ଦେଲେ। କହିଲେ, "ନେଇଯା, କ'ଣ ୟୁଜ୍ କରିବୁ?" ମାର ଅଧା ପରା ମାଉସୀ। ତେଣୁ ଯେତେବେଳେ ଯାହା ବି ଭଲ ମନ୍ଦ ହୁଏ, ମାଉସୀଙ୍କ ଘରେ ମୋତେ ଆଗ ଡକରା ପଡ଼େ। ତାପରେ ଆମେ ଚାଲିଲୁ ମାଉସୀଙ୍କ ନୂଆ ଘର ଦେଖିବାକୁ। ସେଠୁ ଆସି ତରଭୁଜ ଖାଇ ପେଟ ଥଣ୍ଡା କରି ମା ଝିଅ ଚାଲିଲୁ ଶନି ମନ୍ଦିର। ଯେହେତୁ କାଲି ଶନିବାର ଥିଲା, ଶନିଚଳନ ହେଉଥିଲା, ମା ଝିଅ ମନ୍ଦିରରେ ଟିକେ ଦର୍ଶନ କରିଦେଇଥିଲୁ। ମନ୍ଦିରରେ ଦୀପ ଜାଳି, ତେଲ ଅଭିଷେକ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅଭିଷେକ କଲୁ। ଆଉ ସେଠି ବସିଥିବା ବୁଢ଼ୀ ମାଉସୀମାନଙ୍କୁ ଆଲପି ଟିକେ ବିସ୍କୁଟ ଖାଇବାକୁ ଦେଇ ଦେଇଥିଲା। ଦେନ୍ ଆମେ ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କି ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।